ହାଏ ମୋର ପ୍ରିୟର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓଟି, ଯାହା ଆପଣଙ୍କୁ ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ହେବ। ଆସନ୍ତୁ ଜାଣିବା କିପରି ଗୋଟିଏ ମୋବାଇଲରେ ଆମେ ଦୁଇଟି ଆପ୍ ୟୁଜ୍ କରିପାରିବା, ଏହା ଅତି ସହଜ ଏବଂ ସୁବିଧାରେ। ଦେଖନ୍ତୁ, ମୋ ପାଖରେ ଏବେ ଗୋଟିଏ ଅଛି ଫେସବୁକ୍ ଆପ୍। ତ ବର୍ତ୍ତମାନ ମୁଁ ଏଥିରେ ଗୋଟିଏ I D use କରିପାରୁଛି। ତ ମୁଁ ଯଦି ଆଉ ଗୋଟିଏ ଆପ୍ ୟୁଜ୍ କରିବା ପାଇଁ ଚାହିଁବି, ତ ମୋତେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ନାହିଁ। କିପରି ଆମେ ସେଇ ଆପ୍ଟିକୁ ଅତି ସହଜରେ ୟୁଜ୍ କରିପାରିବା ଡବଲ୍? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଟିଂରୁ ସେ ଆପ୍ କ୍ଲୋନରକୁ ଆସିବି। ତ ଆପ୍ କ୍ଲୋନରରେ ଦେଖିବେ, ତ ମୋତେ ବର୍ତ୍ତମାନ ଏଇଠି ଆପଣଙ୍କୁ ବହୁତ ସାରା ଦେଖେଇବ ଆପ୍। ତ ଆପଣଙ୍କୁ ଯେଉଁଟା ଡବଲ୍ କରିବାର ଥିବ, ଆପଣ ସେଇଟା କରିପାରିବେ। ଧରନ୍ତୁ, ମୋତେ ଏବେ ଫେସବୁକ୍ କରିବାର ଅଛି, ତ ମୁଁ ବର୍ତ୍ତମାନ ଫେସବୁକ୍ ନେଉଛି। ତ ଫେସବୁକ୍କୁ ଯିବେ, ଆପ୍ କ୍ଲୋନର ଯାଇକି ସେଠି ଏଟାକୁ ଟିକ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଦୁଇଟି ଆପ୍ ପାଇଁ ଆସିଯାଇଛି ପରମିସନ୍। ତ ଦେଖିବା ଆକ୍ଚୁଆଲି ସତରେ ଏଇଟା ମୋ ଆସିଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଗୋଟିଏ ଫେସବୁକ୍ ଥିଲା, ତ ଆଉ ଗୋଟିଏ ଆପ୍ କ୍ଲୋନର ବି ଯୋଡ଼ି ଯାଇଛି, ଯାହାଫଳରେ ବର୍ତ୍ତମାନ ମୁଁ ଦୁଇଟି ଫେସବୁକ୍ ୟୁଜ୍ କରିପାରିବି। ତ ଆପଣ ସେମିତି ମଧ୍ୟ ହ୍ୱାଟ୍ସଆପ୍ ବି ଡବଲ୍ ୟୁଜ୍ କରିପାରିବେ। ସେମିତି ଆପଣ ସେଟିଂକୁ ଯିବେ, ସେଟିଂକୁ ଯାଇକି ଆପ୍ କ୍ଲୋନର ଥିବ ଆପଣଙ୍କ ସେଟିଂରେ। ତ ଆପ୍ କ୍ଲୋନର ଯାଇକି ତ ଆପଣଙ୍କୁ ଯେଉଁଟା ବି ୟୁଜ୍ କରିବାର ଥିବ, ମୋତେ ଆଉ ଗୋଟେ ହ୍ୱାଟ୍ସଆପ୍ ୟୁଜ୍ କରିବାର ଅଛି, ତ ବର୍ତ୍ତମାନ ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍ ବି ୟୁଜ୍ କରିନେବି। ତ ଦେଖିବା, ଏଇଠି ମୋର ଗୋଟେ ହ୍ୱାଟ୍ସଆପ୍ ଆସିଯାଇଛି। ତ ମୋର ଏଠି ଆଗରୁ ମଧ୍ୟ ଆଉ ଗୋଟେ ଥିଲା। ତ ଏଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି। ତ ମୁଁ ବର୍ତ୍ତମାନ ଦୁଇଟି ଆପ୍ ୟୁଜ୍ କରିପାରୁଛି ଆରାମସେ। ତ ଆପଣ ମଧ୍ୟ ୟାକୁ ୟୁଜ୍ କରି ଦେଖନ୍ତୁ କିପରି ଲାଗୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।